फुलुचे ब्राह्मणी ब्राह्मणी रे जलस्तर वृद्धि जोगु जाजपुर रो विभिन्न स्थान रे घाई सृष्टि होईछे। जाजपुर बडरुआ रास्ता रे 3 फुट रो पानी प्रवाहित होउछे। जिल्ला रो तोलिया अंचल रे थिबा प्राय 550 गां बे जलबंदी रहीछे। किछि स्थान रे उद्धार कार्य जारी रहीथिबा मध्ये सूचना मिलिछे। सपटे जिल्ला रे प्रवाहित होउथिबा बैतरणी समेत 3टी प्रमुख नदी रो भयंकर बन्या परिस्थिति मध्ये सृष्टि होईछे। कोराई सुकिंदा एवं दानकती जाजपुर दशरथपुर बिंजारपुर रसुलपुर धर्मशाला और बरी आदि ब्लक्र विभिन्न अंचल प्रभावित होइछि। विभिन्न स्थान में नदीबंधे घाई सृष्टि होइछि। अनेक गाँव पाणीघेर रहिछि। हजार हजार हेक्टर चाष जमी पानी बुड़ रही। प्रशासन पक्षर ओड्राफ अग्निशम बाहन सहायतार उद्धार कार्य जारी रही। तेरे कोराई ब्लक गौरवपुर पंचायतर बन्या क्षतिग्रस्त लोकों सह अधिक आलोचना करम जाजपुर प्रतिनिधि विक्रम केशरी साहू। लगाण वर्षा जो बैतरणी नदी में बन्या आसवा फल चलित बर्ष जाजपुर जिलार कोराई दशरथपुर और जाजपुर ब्लक्र विभिन्न अंचल व्यापक क्षयति होती। वर्तमान आम अच्छे कोराई ब्लक्र गौरपुर पंचायत अंचल प्रतिवर्ष बैतरणी नदी में बन्या आसिले कोराई ब्लक्र यही अंचल व्यापक मात्रा रे क्षयति होता है। वर्तमान आम जो गाँव में अच्छू बड़पाटना गाँव में यह गाँव में व्यापक क्षयति होती। लोकों चाष जमी नष्ट घर भांगी जा लोके दुई दिन है भूक उपास रोचे तेज बर्तमान आम सहित गाँव लोक अच्छा प्रतिक्रिया ना जे किभली से बर्तमान दुई तीन दिन पाघेर अच्छा आज आप जो बना फल पाघेर दुई तीन दिन अच्छा पाघेर अच्छू वर्तमान आम गाँ मझी आज्ञा अंटा पा अच्छी एणु करके आम कौन प्रकार चलप्रचल करमर रंधन खाद्य आमे खाई समाप्त कर सारापर वर्तमान आम सरकार द्वारा कौन सी आर्थिक साहय आम पर्यटन पहुँची ना तेणु आम अति दुख दहीनता भितर वर्तमान से पाघेर भितर रहीक दुख पाच आणिक जहाँ मानने करेंगे ईश्वर आनुले कि गाँ लोके पाघेर बर्तमान पर्यटन भी अच्छा गाँव को पा घेरी रही मैंने बाहर को जापार ना आम सहित गाँव रन जो वरिष्ठ अच्छा आज्ञा केमती कौन आप गाँव में सब क्षय क्षति होती चाष केमी कौन प्रभावित जेहतु गोटे चाषी उपर निर्भर कर अंचल धान फसल तो जहाँ क्षति हो प्रबल हो गल कि आम जो फसल करूँ माणे जमी मोर पनीपरिया जहनी बायण भेंडी टोटाल किसी ना सब चलीगला आ घर पा पशिगला आम से ऊपर जगह को जिनसपत धरिकी जाऊ आउ तो आम पानी रे पशिक जाऊ तो ना कि जिन आमको सरकार तरफ जो फसल आम नष्ट किसी साजी मिलता आम भल रुहतु करेन्ट तीन दिन है देखो आज्ञा तीन दिन है करेन्ट ना आम बहुत असुविधा चलचु राति साप बेंग घर को प्रवेश कर छोट छोट छुआ मान को लेकिन आम राति सारा शोनों जगि बसचु लाइट मोमबत्ती खंडे भी किणा को पाउन दोकान बजार बंद पाघेर घर बाहरी पार्न तापर देखु आमर पूरा धान फसल पनीपरिया कतरु आम एटी सब करती समिस्तर पनीपरिया धान बहुत क्षय क्षति होकर एकर धान पल आमर एकर एकर पनीपरिया भी पलि से आम सरकार को नवेदन करचु से लोक किसी साय करूँ जब जो शुणुले अंचल तीन चार दिन विद्युत सरबराह भी बंद रही विभिन्न गाँ पा बुड़ी रही एमती लोक पदा को बाहर भी असंभव हो पड़ी रंधा खाद्य तो दूर कथा शुकला खाद्य ना तेब बहुत लोकों घर भांगी व्यापक चाष जमी क्षय क्षति हो अंचल चाष उपर निर्भर कैं धान चाष हो पनीपरिया चाष हो विभिन्न चाष चलित बर्ष नष्ट हो चाषी को गोटे वर्षर परिश्रम पानी धोई जाए तेबे यही अंचल व्यापक क्षय क्षति होती केवल यही पंचायत नुहे पाखापाखि जो मकुंदपुर पंचायत हो रणपुर पंचायत हो विभिन्न पंचायत यह क्षय क्षति हो लोक मैंने नाना समस्या वर्तमान अच्छा तेरे आग को से सरकारी सहायता को चाह बस जाजपुर विक्रम केशरी साहू नंदीघोष टीवी। चित्र आम देखुले कि भाव लोक मैंने जलबंदी अवस्था रही निजर प्रतिक्रिया रखुच्चे कि भाव से समस्या को वर्तमान सामना करसा जो वर्तमान राज्य में बना विपत्ति जो भाव देखाई ताकि अनेक चाष जमी जलमग्न अवस्था रही लोके जलबंदी अवस्था अच्छा तेरे संपर्क अधिक आलोचना करने वर्तमान आम सहित जाजपुर अच्छा आम प्रतिनिधि चिन्मय महापात्र अच्छा चिन्मय जो भाव लघुचाप वर्षा पर राज्य में बना परिस्थिति देखाई ब्राह्मणी नदी जलस्तर वृद्धि घटी जहाँफल जाजपुर वर्तमान स्थिति अनायत एक प्रकार रही वर्तमान स्थिति को आपत देखुं देखु जेहेतु कहुला जाजपुर जिले में जो लगाण वर्षा होती विभिन्न स्थान में लोक जलबंदी अच्छा पाखापाखि आप देखिए 124 ग्राम पंचायत
530 ଗାଁ ଏବଂ 4 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛୁ ତାହା ହେଉଛି ଯାଜପୁର ଜିଲ୍ଲାର କବିପୁର ଏବଂ ଏହା ହେଉଛି ବରୁଆଁ ଯାଜପୁରକୁ ଯୋଗାଯୋଗ କରିବାର ହେଉଛି ଗୋଟେ ମୁଖ୍ୟ ରାସ୍ତା। ମୁଁ କ୍ୟାମେରା ପର୍ସନ୍ ଦେଖେଇବି ଯେ ଯେଉଁମାନେ କଟକ ସାଇଡ଼୍ରୁ ଆସୁଛନ୍ତି ସେମାନେ କେମିତି ଯେହେତୁ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ରାସ୍ତାକୁ ପାଣି ଆସିଲାଣି, ଯେଉଁମାନେ ଆସିଛନ୍ତି ବାହାରୁ ଆସିଛନ୍ତି ସେମାନେ ଆଉ ସାହସ ଜୁଟେଇ ପାରୁନାହାନ୍ତି ଯେ କି ଏଇ ରାସ୍ତାରେ ସେମାନେ ଯିବେ କି ନାହିଁ, କାରଣ ଅଣ୍ଟା ଆଣ୍ଠୁ ଉପରକୁ ପାଣି ମଧ୍ୟ ହେଲାଣି, ବାଇକ୍ରେ ଯିବା ମଧ୍ୟ କଷ୍ଟସାଧ୍ୟ। କହିବାକୁ ଗଲେ ଏ ଯେଉଁ ପୁରୁଷୋତ୍ତମପୁର ପାଖରୁ ବରୁଆ ରାସ୍ତା ଯେଉଁ ରହିଛି, ଏଇ ଯେଉଁ ରାସ୍ତା ମୁଖ୍ୟ ଯାଜପୁର ଟାଉନ୍କୁ ସଂଯୋଗ କରୁଛି, ସେ ଯାଜପୁର ଟାଉନ୍କୁ ଯିବା ପାଇଁ ମାନେ ଯେଉଁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ସେମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସିଧାସଳଖ ପଚାରିବା ଯେ କ'ଣ ଆଜ୍ଞା ଅସୁବିଧା, ଏ ଯେଉଁ ଏଠି ଆପଣ କେଉଁଠୁ ଆସିଥିଲେ, କୁଆଡ଼େ ଯିବାକୁ ଚାହୁଁଛନ୍ତି? ଆଜ୍ଞା, ମୁଁ ସକାଳୁ ଭୁବନେଶ୍ୱରରୁ ବାହାରିଲି, ମୋତେ ଏବେ ଯାଜପୁର ଟାଉନ୍ ଯିବାର ଅଛି, ତ ପାଣିର ଅବସ୍ଥା ଏଠି ଏମିତି ଭାବୁଛି ଯାଇ ହେବ କି ନାହିଁ, ଗାଡ଼ି ଷ୍ଟାର୍ଟ ତ ବନ୍ଦ ହେଇଯିବ, ପୁଣି ସେଠୁ ପ୍ରୋବ୍ଲେମ୍ ହେବ, ପୁଣି ମାର୍କେଟ ବହୁତ ପଛରେ ଅଛି, ତ ଦେଖାଯାଉ କ'ଣ କରିବା, ସାହସ ନେଇକି ଯିବାର ଅଛି ଆଉ। ତ କହୁଛନ୍ତି 8 ଟଙ୍କା ପାଣି ବାଇକ୍, ଡର ଲାଗୁଛି କାରଣ ପାଣି ବଢ଼ିନି ରାଜଘାଟ ପାଖରେ, ବର୍ତ୍ତମାନ କହୁଛନ୍ତି ଘାଇ ହେଇଛି ବୋଲି। ସେଟା ତ ମୁଁ ଜାଣିନି, ଆଗକୁ ଗଲେ ଜଣାପଡ଼ିବ, ଯଦି ଅଧିକ ପୁଣି ପାଣି ହେଇଥାଏ ତାହେଲେ ଫେରି ଆସିବି ପୁଣି। ସାହସ ହେଉନି ଯିବା ପାଇଁ ନା କ'ଣ? ନାଇଁ ନାଇଁ ନାଇଁ, ଏତେ ପାଣିରେ ସାହସ ହେଉନି ଯିବା ପାଇଁ। ଦେଖୁଥିଲେ ଯାହା କହୁଥିଲେ ଲୋକମାନେ ବର୍ତ୍ତମାନ ଯେଉଁ ଯାଜପୁର ଟାଉନ୍କୁ ଯେଉଁ ଯୋଗାଯୋଗର ବିଚ୍ଛିନ୍ନ ହେବାକୁ ଯାଉଛି କାରଣ ରାସ୍ତା ଉପରେ ପାଣି ଚାଲିଛି, ଆଉ କିଛି ଲୋକ ମଧ୍ୟ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଆଜ୍ଞା ଆପଣ କହିଛେ ଯାଉନାହାନ୍ତି କାହିଁକି? ନାଇଁ, ଏତେ ପାଣିରେ ଯିବାକୁ ଆମେ ସାହସ ପାଉନି କାରଣ ଆମେ କଟକ ଟାଙ୍ଗିରୁ ଆସୁଛୁ, ତେଣୁ ଆମେ ମାନେ ଜଳକଳ ଲୋକ ନୁହଁ, ଆକ୍ଚୁଆଲି ଆମେ ମାନେ ଟିକେ ପାହାଡ଼ିଆ ଅଞ୍ଚଳ ଲୋକ। ଏଠି ବର୍ତ୍ତମାନ ଯେଉଁ SIS ପ୍ରୋସିଜିଓର ଗାଡ଼ି ଗଲା, ସିଏ ତ ତା'ର ପୁରା ଅଧା ପର୍ଯ୍ୟନ୍ତ ଇଏ ବୁଡ଼ିଗଲା, ତେଣୁ ଆମେ କେମିତି ଏଥିରେ ସାହସ କରିଯିବୁ, କାରଣ ଆମେ ଇଏ କାମରନର ଗୋଟା ପୋଲିସ ଷ୍ଟେସନ ବିନ୍ଦାରପୁର ପାଖରେ ହେଉଛି ମାନେ ସମ୍ମିଳନୀ, ସେ ସେଇଠି ଟିକେ ଆମେ ଯିବା ପାଇଁ ଚାହୁଁଛୁ। ଆଉ କିଛି ଲୋକ ମଧ୍ୟ ଆସିଛନ୍ତି ତାଙ୍କୁ ମଧ୍ୟ ପଚାରେ, ଆଜ୍ଞା ଆପଣ କେଉଁଠୁ ଆସିଛନ୍ତି, ଯିବାକୁ ଚାହୁଁଛନ୍ତି ନା ଏଠି କାହିଁକି? ଆମେ ଟାଙ୍ଗି ଚୌଦ୍ୱାରରୁ ଆସୁଛୁ, ଆମର ଏଠି ଯାଉଛୁ ବିନ୍ଦାରପୁର ପୋଲିସ ଷ୍ଟେସନ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଯାଉଥିଲୁ, ଦେଖୁଛୁ ଏମିତି ଅସମ୍ଭବ ମାନେ ଯାଇପାରିବୁନି, ଏଠି ଜଣା ଲାଗୁଛି ତ ବୁଲିକି ଯିବାକୁ ପଡ଼ିବ NH ରେ, ତେଣୁ ଆମକୁ ଠିକ୍ ଲାଗୁନି, ତ ସ୍ତର ଜାଣିନୁ ପାଣି ସ୍ତର, ତେଣୁ ପ୍ରୋବ୍ଲେମ୍ ଦେଖିପାରୁଛୁ। ଦେଖୁଥିଲେ ବିଜୟଲକ୍ଷ୍ମୀ ଯାହା କହୁଥିଲେ ଯେଉଁମାନେ ବାଇକ୍ରେ ଆସୁଛନ୍ତି ଏବଂ ଯାଜପୁରକୁ ଯିବାକୁ ଚାହୁଁଛନ୍ତି ସେମାନେ ଯେହେତୁ ବର୍ତ୍ତମାନ ଯେହେତୁ ବ୍ରାହ୍ମଣୀ ପାଣିରେ ଯେଉଁ ବଢ଼ୁଛି ଧୀରେ ଧୀରେ ଏବଂ ତା ଗାଁକୁ ଆସୁଛି ଏବଂ ରାଜରାସ୍ତା ରାସ୍ତା ଉପରକୁ ଆସୁଛି, ତେଣୁକରି ଲୋକମାନେ ଭୟଭୀତ ଅଛନ୍ତି। କିଛି ଲୋକ ମଧ୍ୟ ଯେହେତୁ ଆଣ୍ଠୁ ଉପରକୁ ପାଣି ହେଉଛି, ସାଇକେଲରେ ଯେଉଁମାନେ ଆସୁଛନ୍ତି ସେମାନେ ପଶିକି ପଳାଉଛନ୍ତି, କିନ୍ତୁ ବାଇକ୍ ହେଉ ବା ବଡ଼ ବଡ଼ ଗାଡ଼ି ହେଉ ସେମାନେ ଜୁଟେଇ ପାରୁନାହାନ୍ତି, କାରଣ ଜଳସ୍ତର ବୃଦ୍ଧି ପାଇଛି ଏବଂ ଯେଉଁଥିପାଇଁ କି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆରି ଭିତରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ 29ଟି ଘାଇ ସୃଷ୍ଟି ହୋଇଛି, ତେବେ ବ୍ୟାପକ ଅଞ୍ଚଳ ଏନେଇ ଜଳମଗ୍ନ ମଧ୍ୟ ହୋଇଛି, ସେପଟେ ନଦୀବନ୍ଧ ଏବଂ ମରାମତି କାର୍ଯ୍ୟରେ କୌଣସି ତ୍ରୁଟି ଥିଲା ବୋଲି କହିପାରିବା କି ଏତେ ପରିମାଣରେ ଘାଇ ସୃଷ୍ଟି ହୋଇଛି? ଦେଖନ୍ତୁ, ଯେହେତୁ ଯାଜପୁର ଜିଲ୍ଲାକୁ 6ଟି ନଦୀର ସଂଯୋଗ ରହିଛି ଏବଂ ସେ ବ୍ରାହ୍ମଣୀ ହେଉ, ବୈତରଣୀ ହେଉ, ବୁଢ଼ାବଳଙ୍ଗ ହେଉ, ବୁଢ଼ା ହେଉ, ଖରସୁତା ହେଉ, ଏହିସବୁ ନଦୀର ଯେହେତୁ ରହିଛି, ତେଣୁ ବିଭିନ୍ନ ସ୍ଥାନରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଠି ଯେଉଁଠି ଦୁର୍ବଳ ନଦୀବନ୍ଧ ତା ଉପରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଇଥିଲା। ଯେହେତୁ ପାଣି ଧୀରେ ଧୀରେ ବଢ଼ୁଛି ଏବଂ ଗୋଟେ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଯାହା SRC ପକ୍ଷରୁ ସୂଚନା ଦିଆଯାଇଥିଲା, ତେଣୁ ଜିଲ୍ଲା ପ୍ରଶାସନ ତା'ର ସଚେଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ ଯେଉଁ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ସେଠି କେମିତି, ଆପଣ ଜାଣିଥିବେ ଯାଜପୁର ବିଧାୟକ ପ୍ରଣବପ୍ରକାଶ ଦାସ ନିଜେ ବିଭିନ୍ନ ଅଞ୍ଚଳ ବୁଲିକି ସେଠି ବାଲି ମଧ୍ୟ ପକାଉଛନ୍ତି ଯେଉଁଠି ଘାଇ ସୃଷ୍ଟି ହେବାର ସମ୍ଭାବନା ଅଛି। ମୁଁ ଆପଣଙ୍କୁ କହିଦେଉଛି ଏଇ ଯେଉଁ ରାସ୍ତାରେ ଗଲେ ରାଜଘାଟ ଗୋଟେ ଜାଗା ଅଛି ଯେଉଁଠି ଗତକାଲି ରାତିରେ ଘାଇ ସୃଷ୍ଟି ହୋଇଥିଲା, ଯେହେତୁ ବ୍ରାହ୍ମଣୀ ପାଣି ବଢ଼ୁଛି ତେଣୁ ସେହି ଜାଗାରେ ଆଉ ଟିକେ ଅଧିକ ଘାଇ ସୃଷ୍ଟି ହୋଇଛି ଯେଉଁଥିରେ କି ଦେଖୁଥିବେ। କିନ୍ତୁ ବର୍ତ୍ତମାନ ଯାତାୟାତ ପାଇଁ ଦେଖିବେ ଯେମିତି ପିଲାବେଳେ ଯେଉଁ ଟ୍ୟୁ ଧରିକି ବର୍ତ୍ତମାନ ଯେଉଁଠି ମାନେ ଘର ଯେଉଁ ଆଖପାଖରେ ଅଛି ସେମାନେ ତାଙ୍କ ଘରକୁ ମଧ୍ୟ ଯିବାକୁ ଚାହୁଁଛନ୍ତି, ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଜଳବନ୍ଦୀ ଭିତରେ ଯେଉଁ ଲୋକମାନେ ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଧୀରେ ଧୀରେ ଯୋଗାଯୋଗ ଯେହେତୁ ବିଚ୍ଛିନ୍ନ ହେବାକୁ ବସିଛି ଯାଜପୁର ଟାଉନ୍କୁ, କାରଣ ଇଏ ଗୋଟେ ରାସ୍ତା ରହିଛି ଆଉ ଗୋଟେ ରାସ୍ତା ରହିଛି ପାଣିକୋଇଲ ଦେଇକି ଯିବା ପାଇଁ ବୁଢ଼ାପଲ ଦେଇକି, ତେଣୁ ଏଇ ଯେଉଁ ଗୋଟେ ସର୍ଟକଟ୍ ରାସ୍ତା ଥିଲା ଯାଜପୁର ଟାଉନ୍କୁ ଯିବା ପାଇଁ ଏଇ ରାସ୍ତା ବର୍ତ୍ତମାନ ଧୀରେ ଧୀରେ ଜଳମଗ୍ନ ହୋଇଛି ଏବଂ ଯେଉଁଥିରେ କି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି। ତେବେ ୟାରି ଭିତରେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏକଦମ ତୟାର ରହିଛନ୍ତି, ସଜାଗ ରହିଛନ୍ତି ଏବଂ ରିଲିଫ କ୍ୟାମ୍ପ ମଧ୍ୟ ପ୍ରସ୍ତୁତ ରହିଛି, ତା ଭିତରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଯେଉଁ ଟିମ୍ ନିୟୋଜିତ ହୋଇଛନ୍ତି ରେସ୍କ୍ୟୁ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯାଜପୁରରୁ।